ଆଜି ମୁଁ ଦୋକାନ ବନ୍ଦ କଲା ପରେ ଦୀପକ ଆସି ହାଜର ହେଇଗଲା ଚିକେନ୍ ନେଇ। କହିଲା ସାଙ୍ଗ ଘରେ କେହି ନାହାନ୍ତି, ଖାଇବାକୁ କିଛି ନାହିଁ, ଭାରି ଅଭାବରେ ସାଙ୍ଗ, ଟିକେ ଚିକେନ୍ କଷେଇଦେ, ଘରକୁ ନେଇଯାଇକି ତୁ ତୋର ଖାଇବୁ, ମୁଁ ମୋର ଖାଇବି। ମୋର ଦ୍ୱାରା ଆଉ ତା ଦୁଃଖ ଦେଖି ହେଲାନି। ମୋ ବଡ଼ ହୃଦୟରୁ ଟିକିଏ କଣରୁ ଟିକିଏ ସ୍ନେହ କାଢ଼ି ତାକୁ ଦେଇଦେଲି। ମୋ କୁଟକୁଟ ପିଆଜକୁ କାଟିଦେଲି, ଟୁକ୍ ଟୁକ୍ ଆଳୁକୁ କାଟିକି କଷିବା ଷ୍ଟାର୍ଟ କଲି। ତୁମେ ତ ଜାଣିଛ ମୁଁ ହେଭି ରୋଷିଆ, ମନେ ମନେ ପିଆଜକୁ କାଟିକି ତା ଦେହରେ ଆଳୁ ପକାଇଦେଲି। ଆଉ ଅଦା ରସୁଣ ବାଟିବାକୁ ମୋର ପେସେନ୍ସ ନାହିଁ। ତାପରେ କ'ଣ ହେଉଛି ଅଟୋମେଟିକ୍, ମୋତେ କିଛି କରିବାକୁ ପଡ଼ୁନି, ଖାଲି ପକାଇ ଦେଇକି ଘାଣ୍ଟି ଦେଉଛି, ଅଟୋମେଟିକାଲି ଟେଷ୍ଟଟା ଖାଲି ଝରି ପଡ଼ୁଛି। ତାପରେ ବିୟୁଟିଫୁଲ୍ କଲର୍ ଆସିଗଲା ପରେ ଆମେ ବିୟୁଟିଫୁଲ୍ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା, କାରଣ ଆମେ ଆଜି ଛେଚିନେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପେଷ୍ଟ ପକାଇକି କଲି, କିନ୍ତୁ ବିୟୁଟିଫୁଲ୍ କଲର୍ ଦେଖାଉଛି। ଭାଇ କ'ଣ ଦେଖାଯାଉଛି ଦେଖ ପୁରା। ଆମେ ତ ଦୁଇ ଜଣ ମଣିଷ, ତ ଏତେ ମସଲା ମସଲି ପକାଇବାର ନାହିଁ, ସବୁ ଛୋଟ ଛୋଟ ଟଙ୍କିକିଆ ପାଉଚ ଆଣି ପକାଇ ଦେଇକି ଘାଣ୍ଟି ଦେଲୁ। ସତରେ ଦେଖ ପୁରା କୁଟକୁଟ ପିଆଜରେ ଛୋଟ ଛୋଟ ଯେଉଁ ପଡ଼ିଥିଲା ଆମର ଆଳୁ, ତା ଦେହରେ ଟଙ୍କିକିଆ ଯେଉଁ ଚିକେନ୍ ମସଲା ପଡ଼ିଛି ଛୋଟିଆଟା ରୁଚି ଭାରତର। ତାପରେ ଚିକେନ୍ଟା ଗଲା ନାହିଁ, ସମସ୍ତେ ଗଲ, ମୁଁ ଗୋଟା ଯିବିନି, ଏଟା ହେବ ନା। ତୁମେ ସେଦିନ ପରଦିନ ମୋର ବାହା ଗୋଟା କରିଦେଇଥିଲ, ଆଜି ମୋତେ ପୁଣି ବିଧବା କରିକି ଅଲଗା ରଖିଦେଉଛ। ନାଇଁ ନାଇଁ ମୁଁ ଯାଉଛି, ମୁଁ ଆମ ସ୍ୱାମୀଟା ହେଇଗଲାଣି ମୋର। ପରଦିନଠୁ ମୋ ସ୍ୱାମୀ ବାହାଘର ହେଇ ଘର ସଂସାର କରିଛି। ମୁଁ ଟିକେ ପଡ଼ିକି ଟିକେ ନାଲି ହେବି ନା, ସୁନ୍ଦର ପିନ୍ଧିବି ନା ସ୍ୱାମୀ ନାଁରେ। ମୁଁ କହିଲି ହଉ ତୁ ଜଲ୍ଦି ଆ, ମୁଁ ବି ତୋତେ ଅନେଇକି ବଇଛି, କେତେ ଜଲ୍ଦି ମୋ ଘରୁ ବିଦା ହେବୁ। ସବୁଯାକ ଖାଇ ପିଇ ମୋ ଘର ଅନ୍ନଧ୍ୱଂସ କରିଦେଉଛୁ। ହଉ ତୋତେ ମୁଁ ରେଡ଼ି କରିଦେଉଛି, ତୁ ରେଡ଼ି ହେଇଗଲୁ, ମୁଁ ମୋର ପ୍ୟାକ୍ କରିକି ମୋ ସାଙ୍ଗକୁ ଦେଇଦେଲି। ତୋତେ ତ ଶାଶୁ ଘରେ ପହଞ୍ଚେଇ ଦେବ, ମୁଁ ବି ତୋତେ ପାଟ୍ ପାଟ୍ କରିକି ନେଇଯାଉଛି। ମୁଁ ବି ତ ଶ୍ୱଶୁର ଘରେ ପହଞ୍ଚେଇ ଦେଲି। ବିୟୁଟିଫୁଲ୍।